Everyone, good morning to all. So I hope ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଆଜି ଆମ ଘରେ ହେଇଥିଲା ମଟନ୍। ସୋ ମଟନ୍ ମୁଁ କେମିତି କ'ଣ ପ୍ରିପାରେସନ୍ କରୁଛି, ଚାଲନ୍ତୁ ଦେଖିବା। ଏଠି ବେବି କ'ଣ କହୁଛି ଶୁଣିବା। ଆଜି କଣ ହେ ଖାଇବା? ଆଜି କଣ ଫରମାଇଶ ଅଛି? ପ୍ରଥମେ ପିଆଜଠୁ ଷ୍ଟାର୍ଟ କରିବା। ଅନିଅନ୍ ଅଲରେଡି କଟିଂ କରିକି ମୁଁ ରଖିଦେଇଛି। ସେ ଭିତରେ ବାବୁ ଆଣି ଦେଇଥିଲି ମଟନ୍ ଆଣ୍ଡ ମଟନ୍କୁ ମୁଁ ଭଲ ଭାବରେ ସଫା କରିକି ଗୋଟେ ବାଉଲରେ ପକେଇ ଦେଇଛି। ଏଣ୍ଡ ଆକୁ ଆମେ ଏବେ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ମ୍ୟାରିନେଟ୍ କରିବା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟ ମୁଁ ରେଡି କରିକି ରଖିଦେଇଛି, ଯେମିତିକି ହଳଦୀ ଗୁଣ୍ଡ, ଅଦା ରସୁଣ paste with chilli powder, chicken ମସଲା, ଲୁଣ। ଲୁଣ ସହ ଆସିବ ଆମର ଅଏଲ। ଅଏଲ ଟିକେ ପକେଇକି କିଛି ସମୟ ଆମେ ମ୍ୟାରିନେଟ୍ କରିକି ରଖିଦେବା ମଟନକୁ। ମଟନକୁ ମ୍ୟାରିନେଟ୍ କରିସାରିଲା ପରେ ଯାଇକି ଆମେ ପ୍ରିପାରେସନ୍ କରିବା ତାର ମସଲା। ମସଲା ଦେଇ ସାରିଲା ପରେ ଯାଇକି ମଟନ ପକେଇବା ତାକୁ। ସୋ କେମିତି କ'ଣ ମୁଁ ପ୍ରୋସେସ୍ କରୁଛି, ଆପଣମାନେ ମୋତେ ଦେଖିବେ, ଦେଖିକି ମୋତେ କମେଣ୍ଟ ଜରିଆରେ ଜଣେଇବେ ଯେ କେମିତି କ'ଣ ଲାଗିଲା। ଆଣ୍ଡ ହଁ, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ସୋ ମୁଁ ଏଠି ଗ୍ୟାସ୍ ମଧ୍ୟ ଅନ୍ କରିଦେଇଛି। ଗ୍ୟାସ୍ ଅନ୍ ହେଇଗଲା, ତାପରେ ପ୍ରେସର କୁକର ବସେଇଦେବା। ଆଜି ପ୍ରେସରରେ କରିଦେବା, ମଟନ ବହୁତ ଭଲ ଭାବରେ ସିଝିଯିବ। So let's start. Show ମତେ ବହୁତ ଭଲ ଲାଗେ ଭଲ ଭଲ କୁକ୍ କରିକି ସମସ୍ତଙ୍କୁ ଖାଇବାକୁ ଦେବାକୁ। ମତେ ବହୁତ ଭଲ ଲାଗେ। ନିଜ ପାଇଁ ଛାଡ଼ନ୍ତୁ, ମୁଁ ନିଜ ପାଇଁ କେବେ କିଛି ବି ବନେଇକି ଖାଇବି ବୋଲି କେବେ ବି ଭାବେନି। ଯେହେତୁ ଅନ୍ୟ ଖୁସିରେ ମୁଁ ବହୁତ ଖୁସି ହୋଇଯାଇଥାଏ, because ମୁଁ ସବୁବେଳେ ଭାବେ କି ଭଲ ଭଲ ଖାଇବା ରୋଷେଇ କରିକି ସମସ୍ତଙ୍କୁ ଦେବି, ସମସ୍ତଙ୍କ ମୁହଁରେ ଖୁସି ଆଣିବି। ଯେହେତୁ ହ୍ୟୁମାନ ମାନଙ୍କର ୱାଣ୍ଟସ୍ ତ କେବେ ବି ଫୁଲଫିଲ୍ ଆମେ କରିପାରିବାନି, ବଟ୍ ମୁଁ ବି ତ ଏମିତି ନୁହେଁ ଯେ ପରଫେକ୍ଟ ପୁରା ରୋଷେଇ କରିବି। 19-20 ସମସ୍ତଙ୍କ ଭିତରେ ହୁଏ ଭୁଲ। ଭୁଲ ଆଣ୍ଡ ଠିକ ସମସ୍ତଙ୍କ ଭିତରେ ହୁଏ। ଭୁଲ ହେଲେ ହିଁ ଆମେ ଶିଖିପାରିବା ଠିକଟା କୋଉଠି ଅଛି ଆମର। ଯଦି ଭୁଲ ହିଁ କେବେ ହବନି, ତ ଠିକ ଆମେ କେମିତି ଜାଣିବା କୋଉଠି କଣ ଭୁଲ ରହିଲା, ଠିକ ରହିଲା? ସୋ ମତେ ତ ବହୁତ ଭଲ ଲାଗେ ଭଲ ଭଲ ରୋଷେଇ କରିକି ଘର ଲୋକଙ୍କୁ ସର୍ଭ କରିବା। ଘର ଲୋକ ଖାଇଲେ, ଖୁସି ହେଲେ ମତେ ବି ବହୁତ ଖୁସି ଲାଗେ। ସୋ ସେଥିପାଇଁ ମୁଁ ସବୁବେଳେ ଟ୍ରାଏ କରେ କି ଭଲ ଭଲ ଆଇଟମ୍ କରିବି, ଭଲ ଭଲ ଆଇଟମ୍ କରିକି ସମସ୍ତଙ୍କୁ ସର୍ଭ କରିବି। ସେସବୁ ମୋ ମନ ଭିତରେ ଆଇଡ଼ିଆ ରହେ, ଯେମିତିକି ଘର ସଫାଠୁ ଆରମ୍ଭ କରିକି କୁକ୍, ସବୁ ଜିନିଷ ମୁଁ ପରଫେକ୍ଟଲି କରିବା ପାଇଁ ସବୁବେଳେ ଟ୍ରାଏ କରେ। ଆଣ୍ଡ ନିଟ୍ ଆଣ୍ଡ କ୍ଲିନ୍ କରିବାକୁ ମୋତେ ବହୁତ ପ୍ରିୟ। ସୋ ଏବେ ତ ମଟନ୍ ଅଲରେଡି ହେଇ ଆସିଲାଣି, ଦେଖିପାରୁଥିବେ ଆପଣମାନେ। ଏବଂ ପ୍ରେସର କୁକର ଆମେ ଏବେ ଟିକେ ଗରମ ପାଣି ଦେବା। ଗରମ ପାଣି ଦେଇ ସାରିଲା ପରେ ତାର ଖାପ ପକେଇଦେବା। ଖାପ ପକେଇକି ଚାରିଟା ସିଟି ଆସିଲା ପରେ ହେଇଯିବ। ଅଲରେଡି ଫୁଟି ଆସିଲାଣି, ତାର ପାଣିଟା ଫୁଟି ଆସିଲାଣି। ସୋ ଏବେ ମୁଁ ତାର ଢାଙ୍କଣ ମଧ୍ୟ ପକେଇ ଦେଇଛି, ଭଲ ଭାବରେ ପକେଇ ଦେଇଛି। ତାର ସିଟି ଆସିଲା ପରେ ହେଇଯାଇଛି ମଟନ୍। ସୋ ଖାଇବା ପାଇଁ ବସି ପଡ଼ିଥିଲେ ବାବା, ମମି ଆଣ୍ଡ ମୁଁ। ସୋ ରହିଲି, ଟାଟା, ବାଏ ବାଏ, C you.